ହୋଲସେଲର ଭାଇ ମାନଙ୍କ କଲ୍ ଆସେ ଆମ ପାଖକୁ କି ଭାଇ ଏତେ ଟଙ୍କା ତ ହେଇଗଲାଣି କ୍ୟୁଆର ରେ ଦେବେ ନା ଯାଇକି ପିଲା ନେଇ ଆସିବେ ନା ତମେ ଆସିଲେ କ୍ୟାସ ରେ ଦବ ନା ଆକାଉଣ୍ଟରେ ଦବ ବହୁତ ପ୍ରକାର ସେମାନେ ପ୍ରଶ୍ନ ପଚାରନ୍ତି। କିନ୍ତୁ ଭାଇ ଆମକୁ ବି ତାଙ୍କୁ ଟଙ୍କା ଦବାର ଥାଏ। ଗ୍ରାହକଙ୍କର ବି ଗୋଟେ ଦାୟିତ୍ୱବୋଧ ରହିବା ଦରକାର କି ଦୋକାନୀ ଫୋନ କରୁଛି ବୋଧେ ତାର ଅର୍ଜେଣ୍ଟ ଟଙ୍କାଟା ଦରକାର ଅଛି ଉଠେଇବା କଥା ହବା, କିନ୍ତୁ ସାଙ୍ଗମାନେ ସେମିତି ଆମ ସହିତ କେବେ ବି ହୁଏନି। ସେଥିପାଇଁ ସମସ୍ତ ଗ୍ରାହକ ମାନଙ୍କୁ ଗୋଟେ ଅନୁରୋଧ କରୁଛି, ସୁବିଧା ଅସୁବିଧାରେ ଦୋକାନ ତମକୁ ଦେଖୁଛି ମାନେ ତମର ବି ଦାୟିତ୍ୱବୋଧ ଗୋଟେ ଅଛି ଯେ ତାକୁ ସମୟରେ ଟଙ୍କା ଦେଇଦବା, ପୁଣି ଯେତେବେଳେ ସୁବିଧା ଅସୁବିଧା ଆମର ପଡିବ ସେ ଆମକୁ ଦେଖିବ। କିନ୍ତୁ ଲୋକ ସେମିତି କରନ୍ତିନି, ମାନେ ଫୋନ କଲେ ତ ଫୋନ ଉଠେଇବେନି, ଦ୍ୱିତୀୟ କଥା ଦୁଇରୁ ତିନି ଥର ଯଦି କଲ୍ କରିଦେଲେ ତାଙ୍କର ଉତ୍ତର କିଛି ମାନେ ଭୟଙ୍କର ଥାଏ କି ମୁଁ କଣ ଘର ଛାଡି ପଳଉଛି ନା କଣ, ବାର ବାର କଲ୍ କରୁଛ କଣ ପାଇଁ, ଟଙ୍କା ନବ ତ, ଟଙ୍କା କେଇଟା ହେଇଛି ନବ ତ, ଆଉ କଣ ବହୁତ ପ୍ରକାର କଥା କୁହନ୍ତି। କିନ୍ତୁ ସାଙ୍ଗମାନେ ଗୋଟେ କଥା ସେମାନେ ବୁଝିପାରନ୍ତିନି ଯୋଉମାନେ ନଗଦରେ ନିଅନ୍ତି, ଆମେ ଯଦି ସଉଦାଟା ଆଣିକି ତାଙ୍କୁ ମାନେ ନ ଦବୁ ସେମାନେ ବି ଆମ ଉପରେ ଅସନ୍ତୁଷ୍ଟ হবে କି ଆମର ସେ ଦୋକାନକୁ ଆସିବେନି। ଆଜି ଏଇ ଦୋକାନ ସାଙ୍ଗମାନେ ଦେଖନ୍ତୁ ପୁରା ଖାଲି ଖାଲି ଲାଗୁଛି, ଏ ରୁଆ କାମ ଆସିଲା, ବିଲ କାମ ଆସିଲା, କାମ ନାହିଁ, ବର୍ଷା ହେଲା। ଭାଇ ତମର ଏସବୁ କଥା କିଏ ଶୁଣିବ କି? ହୋଲସେଲର ମାନଙ୍କୁ ମୁଁ ଏଇ ଯେ କଥା କହିବି ଯେ ବର୍ଷା ହେଲା ବୋଲି ଲୋକମାନେ କେହି କାମକୁ ଯାଇନାହାନ୍ତି, ମୋ ଟଙ୍କା ସେଠି ବୁଡିଛି, ତମକୁ ଆଣିକି କେମିତି ଦେବି? ଏଇଟା ସାଙ୍ଗମାନେ ମାନେ ମୁଁ କଣ କରିବି, ଆପଣ ମାନେ ଗୋଟେ ସଜେସନ ଦିଅନ୍ତୁ। ଆମେ ତ କାହାର ଖରାପ ଭାବୁନୁ, କିନ୍ତୁ ଆମ ସହିତ ଏମିତି ଖରାପ କଣ ପାଇଁ ହଉଛି?